ଦେଖୁଛନ୍ତି ଯେ ବାବୁ ମର୍ଷନ୍ ଶିବ ଷଷ୍ଠୀ ଯାତ୍ରାରେ କିଛି ନା କିଛି ନୂଆ ଦେଖିବା ପାଇଁ ମିଳିଥାଏ ଏବଂ ଚଳିତ ବର୍ଷ ଯଦି କହିବା ତାହେଲେ ଦେଖନ୍ତୁ ଝିଅମାନେ ଖାସ କରି ମହାରାଷ୍ଟ୍ରରୁ ଆସିଛନ୍ତି ଏବଂ ସେମାନେ ଢୋଲ ବଜାଉଛନ୍ତି ଏବଂ ଇଏ ନିଆରା ପରମ୍ପରା କେବଳ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାରେ ପ୍ରତିକ୍ରିୟା ନେବା ମହାରାଷ୍ଟ୍ର ମହାରାଷ୍ଟ୍ର ଚାହେ ସବୁଥିରୁ ପ୍ରଥମ କଥା ତ ଆଜି ବମ୍ବରାଡ ବାଲୁକେଶ୍ୱର ବାବା ଆଉ ମାତା ପାର୍ବତୀ ଦୁହିଙ୍କର ଯୁଗଳ ଦର୍ଶନ ଆଜି ସମସ୍ତେ ଦେଖବାର ଲାଗି ତାଙ୍କେ ଠୋଲ ହେଇଛନ୍। ଆମେ ସବୁ ସବୁଥିରୁ ପୁରାତନ ଆମର ଷଷ୍ଠୀ ଯାତ୍ରା ବୋଲେ ନନ୍ଦପଡ଼ା, ଯେଉଁଟାକି ଆମେ ପ୍ରତ୍ୟେକ ବର୍ଷ ଚେଷ୍ଟା କରିକି ଆସିଛୁ ଯେ ଭଲ ଭଲ ପ୍ରଦର୍ଶନ ଦେଖାବାର ଲାଗି। ଏଥର ଆମେ ଆଣି ଆସିଛୁ ମହାରାଷ୍ଟ୍ରର ଡ୍ରମ୍ ବଜା, ଯେଉଁଟାକି ମାନେ ବଜାଉଛନ୍ ଏତେ ସୁନ୍ଦର ଯେ ତାଙ୍କୁ ଦେଖବାର ଲାଗି ସାରା ସାରା ସମ୍ବଲପୁରରୁ ଆସିଛନ୍ତି, ସମ୍ବଲପୁର ବାହାରୁ ବି ଆସିକରି ଆମର ଇନ ଦେଖବାର ଲାଗି ସେମାନେ ଆସିଛନ୍ ଆଉ ବହୁତ ଉପଭୋଗ କରୁଛନ୍। ଇ ଏନ୍ତା ଦୃଶ୍ୟ ଦେଖବାର ଲାଗି କେତେ ଖରା କେତେ କାଣା ସବୁକେ ପାସରେ ଦେଇକରି ଖାଲି ପାଦେ ଲୋକମାନେ ଦେଖୁଛନ୍। ଇତାନୁ ବଡ଼ କଥା ଆଉ କାଣା କହିବି, ବମ୍ ବମ୍ ବରାଟ ବାଲୁଙ୍କେଶ୍ୱର ବାବାଙ୍କର ଜୟ ହଉ। ନିହାତି ଭାବେ ଦେଖୁଥିବେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି, କାହିଁକି ନା ନୂଆ ନୂଆ ଜିନିଷ ପ୍ରତ୍ୟେକ ବର୍ଷ କିଛି ନା କିଛି ଦେଖିବା ପାଇଁ ମିଳିଥାଏ ଏବଂ ଚଳିତ ରୋହିତ ସିଂଙ୍କ ସହ।